Hello everyone, welcome to my channel. ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଆଲି ବାବା ଆଉ 40 ଚୋରମାନଙ୍କର କଥା। ଗପଟି ବହୁତ ଭଲ ଲାଗିବ। ଗପଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ବହୁତ ବର୍ଷ ପୂର୍ବେ ପର୍ସିଆର ଏକ ସହରରେ ଜଣେ କାର୍ପେଟ ବେପାରୀ ରହୁଥିଲେ। ତାର ଦୁଇ ଜଣ ପୁଅ ଥିଲେ। ଜଣଙ୍କ ନାଁ କାସିମ ଆଉ ଜଣଙ୍କ ନାଁ ଆଲିବାବା। ଲୋକଟିର ବେପାର ବହୁତ ଭଲରେ ଚାଲୁଥିଲା, କିନ୍ତୁ କିଛି ଦିନ ପରେ ଲୋକଟି ମରିଗଲା। ତାର ବଡ଼ ପୁଅ କାସିମ ବହୁତ ଚାଲାକ ଥିଲା, ତେଣୁ ସେ ସବୁ ସମ୍ପତ୍ତି ନେଇ ଆଲିବାବାକୁ ଘରୁ ବାହାର କରିଦେଲା। ଆଲିବାବା ଆଉ ତାର ସ୍ତ୍ରୀ ବାହାରେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ। ଆଲିବାବା ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରୁଥିଲା। ସେଥିରେ ସେମାନେ କଷ୍ଟରେ ଚଳି ଯାଉଥିଲେ। ଦିନେ ଆଲିବାବା ଜଙ୍ଗଲରୁ କାଠ ସଂଗ୍ରହ କରୁଥିଲା। ସେତେବେଳେ ତାକୁ ଘୋଡ଼ାମାନେ ଦୌଡ଼ିକି ଆସିବାର ଶବ୍ଦ ଶୁଭାଗଲା। ସେ ତାର ଗଧଟିକୁ ଗଛରେ ବାନ୍ଧିଦେଲା। ସେ ଗଛ ଉପରେ ଚଢ଼ି ଦେଖିଲା ଯେ ଦଳେ ଘୋଡ଼ା ଆସୁଛନ୍ତି। ଘୋଡ଼ାମାନଙ୍କ ଉପରେ ସବୁ ଲୋକ ବସିଛନ୍ତି ଆଉ ତାଙ୍କ ହାତରେ ସବୁ ହତିଆରମାନ ଅଛି। ଆଲିବାବା ଏଥିରୁ ପୁରା ଜାଣିଗଲା ଯେ ସେମାନେ ସବୁ ଚୋର। ତାପରେ ସେମାନେ ଗୁମ୍ଫା ଆଗରେ ଠିଆ ହୋଇ କହିଲେ, "ଖୁଲ୍ ଯା ସିମ୍ ସିମ୍।" କହିବାରୁ ଗୁମ୍ଫାରେ ଥିବା ବଡ଼ ପଥରଟି ଖୋଲିଗଲା। ତାପରେ ଚୋରମାନେ ସବୁ ଗୁମ୍ଫା ଭିତରକୁ ଗଲେ। କିଛି ସମୟ ପରେ ଚୋରମାନେ ଗୁମ୍ଫାର ବାହାରକୁ ଆସିଲେ। ଚୋରମାନେ ପୁଣି ପଳାଇଲେ। ଏସବୁ ଦେଖି ଆଲିବାବା ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆଲିବାବାକୁ ଏହିସବୁ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ହେଲା। ପାହାଡ଼ ଭିତରେ କ'ଣ ଅଛି ଦେଖିବାକୁ ସେ ସେହି ଗୁମ୍ଫା ପାଖକୁ ଗଲା। ସେହି ଗୁମ୍ଫା ପାଖରେ ଠିଆ ହୋଇ ସେ "ଖୁଲଜା ସିମସିମ୍" ବୋଲି କହିଲା। ଗୁମ୍ଫାରେ ଥିବା ପଥରଟି ଖୋଲିଗଲା। ତାପରେ ସେ ତା ଭିତରକୁ ଗଲା। ଦେଖିଲା, ସେ ଗୁମ୍ଫାରେ ବହୁତ ପରିମାଣରେ ହୀରା, ମୋତି, ସୁନା ଭରପୁର ହୋଇ ରହିଛି। ସେ ଜାଣିଗଲା ଯେ ଚୋରମାନେ ଚୋରି କରୁଥିବା ସୁନା ଗହଣା ସବୁ ଏହି ଗୁମ୍ଫାରେ ଆଣି ରଖୁଛନ୍ତି। ତାପରେ ସେ ଆଣିଥିବା ବସ୍ତାରେ କିଛି ସୁନା ଗହଣା ନେଇ ଘରକୁ ଗଲା। ସେ ସବୁ ନେଇ ତା ସ୍ତ୍ରୀକୁ ଦେଲା ଆଉ ସବୁ କଥା କହିଦେଲା ଆଉ କହିଲା, ଏଇ କଥା ଯେମିତି କାହାକୁ ନ କହିବା ପାଇଁ। ସୁନା ଜିନିଷ ମାପିବା ପାଇଁ ଆଲିବାବା କାସିମ ଘରୁ ତରାଜୁ ଆଣିବାକୁ ତା ସ୍ତ୍ରୀକୁ କହିଲା। ଆଲିବାବାର ସ୍ତ୍ରୀ କାସିମ ଘରୁ ତରାଜୁ ଆଣିବାକୁ ଗଲା। କାସିମକୁ ସନ୍ଦେହ ହେଲା। ସେ ପଚାରିଲା, "ତରାଜୁ କ'ଣ କରିବ?" ଆଲିବାବାର ସ୍ତ୍ରୀ କହିଲା, "ଆମେ କିଛି ଶସ୍ୟ ମାପିବୁ।" କାସିମ ବହୁତ ଚାଲାକ ଥିଲା। ସେ ତରାଜୁର ତଳ ଭାଗରେ କିଛି ଅଠା ଲଗେଇଦେଲା। ତାପରେ ଆଲିବାବା ଆଉ ତାର ସ୍ତ୍ରୀ ସୁନା ରୂପା ସବୁ ମାପି କାସିମକୁ ତରାଜୁ ଫେରାଇ ଦେଲେ। କାସିମ ଦେଖିଲା ଯେ ତରାଜୁ ପଛପଟେ ଗୋଟିଏ ସୁନାର ପଇସା ଲାଗିଛି। କାସିମ ଏହା ଦେଖି ଭାବିଲା ଯେ ଏମାନେ ଏତେ ଗରିବ ଆଉ ସୁନା ଜିନିଷ ଏମାନେ କେଉଁଠୁ ପାଇଲେ? ସେ ଏହା ରାତି ଯାକ ଭାବିବାରେ ଲାଗିଲା। ସକାଳ ହେଲାରୁ ସେ ଯାଇ ଆଲିବାବାକୁ ପଚାରିଲା। ଆଲିବାବା ବହୁତ ସରଳ ଥିଲା, ତେଣୁ ସେ ସବୁ ସତ କଥା କାସିମକୁ କହିଦେଲା। ଆଲିବାବା କାସିମକୁ ସେଇ ଗୁମ୍ଫା ପାଖକୁ ମଧ୍ୟ ନେଇଗଲା। ତାପରେ କାସିମ ଦୁଇ ତିନିଟା ଗଧ ସେଠାକୁ ନେଇଗଲା। ପାହାଡ଼ ଆଗରେ ଠିଆ ହୋଇ "ଖୁଲଜା ସିମ୍ ସିମ୍" କହିଲା। ଗୁମ୍ଫାର କବାଟ ଖୋଲିଗଲା। କାସିମ ଭିତରକୁ ଯାଇ ଦେଖିଲା, ଭିତରେ ସବୁ ଧନ ରତ୍ନ ଭରପୁର ହୋଇ ରହିଛି। ଏହା ଦେଖି କାସିମ ଖୁସିରେ ପାଗଳ ହୋଇଗଲା। ସେ ବସ୍ତାମାନଙ୍କରେ ସବୁ ସୁନା ରୂପା ଭର୍ତ୍ତି କରିବାକୁ ଲାଗିଲା। ତାପରେ ସେ ଯେତେବେଳେ ଗୁମ୍ଫାରୁ ବାହାରକୁ ଆସିବାକୁ ବାହାରିଲା, ତାର ସେଇ ଶବ୍ଦଟି ମନେ ପଡ଼ିଲା ନାହିଁ। କାସିମ ଡରିଗଲା ଆଉ କିଛି ଉପାୟ ନ ପାଇ ସେ ସେଇ ଗୁମ୍ଫାରେ ରହିଗଲା। କିଛି ସମୟ ପରେ ସବୁ ଚୋରମାନେ ସେଠାକୁ ଆସିଲେ। ଦେଖିଲେ, ଗୁମ୍ଫା ଆଗରେ ଗଧ ସବୁ ଅଛନ୍ତି। ସେମାନଙ୍କୁ ସନ୍ଦେହ ହେଲା ଗୁମ୍ଫା ଭିତରେ କିଏ ଅଛି ବୋଲି। ସେମାନେ ଗୁମ୍ଫା ଭିତରକୁ ଯାଇ ଦେଖିଲେ କାସିମ ଅଛି। ସେମାନେ ସେଠାରେ କାସିମକୁ ମାରିଦେଇ ପଳାଇଲେ। ବହୁତ ଡେରି ହେବାରୁ କାସିମର ସ୍ତ୍ରୀ ଆଲିବାବାକୁ କାସିମ ନ ଆସିବା କଥା କହି ଆଲିବାବା କାସିମକୁ ଖୋଜିବାକୁ ସେହି ଗୁମ୍ଫା ପାଖକୁ ଗଲା। ଗୁମ୍ଫା ଭିତରକୁ ଯାଇ ଦେଖିଲା, କାସିମ ମରିକି ପଡ଼ିଛି। ଆଲିବାବା ବହୁତ ମନ ଦୁଃଖ କଲା ଆଉ ସେଠାରୁ କାସିମକୁ ନେଇ ପଳାଇ ଆସିଲା। କେହି ଯେମିତି କିଛି ଜାଣିପାରିବେନି, ସେଥିପାଇଁ ଆଲିବାବା ସବୁଆଡ଼େ କହିଦେଲା, କାସିମର ଦେହ ଖରାପ ହେବାରୁ ସେ ମରିଗଲା। ତାପରେ ଚୋରମାନେ ଗୁମ୍ଫାକୁ ଯାଇ ଦେଖିଲେ, କାସିମ ସେଠାରେ ନାହିଁ। ସେମାନେ ଜାଣିଲେ ଯେ ଆଉ ମଧ୍ୟ କିଏ ଏହି ଗୁମ୍ଫା ବିଷୟରେ ଜାଣିଛି। ଏହି ଗୁମ୍ଫା ବିଷୟରେ କିଏ ଜାଣିଛି, ତେଣୁ ସେ ସହରକୁ ଯାଇ ଖୋଜିବା ପାଇଁ ବାହାରି ସହରକୁ ଯାଇ ଖୋଜି ସେ ଘରଟିକୁ ପାଇଲେ। ସେଠାରେ ସେ ଗୋଟିଏ ଛକ ଚିହ୍ନ ଦେଇଦେଲେ, ଯେମିତି ରାତିରେ ଘରଟିକୁ ଚିହ୍ନି ପାରିବେ। ଆଲିବାବାର ସ୍ତ୍ରୀ ବାହାରକୁ ଆସି ଦେଖିଲା ଯେ ତାଙ୍କ ଘରେ ଛକ ଚିହ୍ନ ଦିଆହେଇଛି। କିଛି ଗଡ଼ବଡ଼ ଅଛି ବୋଲି ସେ ଜାଣିପାରିଲା। ତେଣୁ ସେ ସେଠାରେ ଥିବା ସବୁ ଘର କାନ୍ଥରେ ସେମିତି ଛକ ଚିହ୍ନ ଦେଇଦେଲା। ରାତିରେ ଚୋରମାନେ ଆସି ଦେଖିଲା ବେଳକୁ ସବୁ ଘରେ ଛକ ଚିହ୍ନ ଦିଆଯାଇଛି, ତେଣୁ ସେମାନେ ଜାଣିପାରିଲେ ନାହିଁ। ତାପରେ ଚୋରମାନେ ସେଠାରୁ ପଳାଇଲେ। ତା ପରଦିନ ଆଲିବାବାର ପଛେ ପଛେ ଗୋଟିଏ ଚୋର ଆସି ତା ଘରକୁ ଭଲ ଭାବରେ ଚିହ୍ନିକି ଗଲା। ସେହି ରାତିରେ ଚୋରମାନଙ୍କର ସର୍ଦ୍ଦାର ଗୋଟିଏ ତେଲ ବେପାରୀ ହୋଇ କେତେଗୁଡ଼ିଏ ତେଲ ଥୁଆ ବଡ଼ ବଡ଼ ଡବାରେ ସବୁ ଚୋରମାନଙ୍କୁ ଭର୍ତ୍ତି କଲା। ଆଉ ଗୋଟିଏ ଡବାରେ ସତରେ ତେଲ ରଖି ଆଲିବାବା ଘରକୁ ଗଲା। ଆଲିବାବା ଘରକୁ ଯାଇ ସେ କହିଲା ଯେ ମୁଁ ଜଣେ ତେଲ ବେପାରୀ, ଏହି ତେଲ ବହୁତ ଭଲ, ତୁମେ ଏଇ ତେଲ ରଖ। ଆଲିବାବା ସେଇ ତେଲ ବେପାରୀକୁ ନିଜ ଘରେ ଖାଇବା ପାଇଁ ଡାକିଲା। ତେଲ ବେପାରୀଟି 40ଟା ଯାକ ଡବା ନେଇ ତା ଘରେ ରାତିରେ ରହିଲା। ଆଲିବାବାର ସ୍ତ୍ରୀ ସେହି ବଡ଼ ଡବାମାନଙ୍କ ଭିତରୁ ଶବ୍ଦ ଶୁଣି ତା ଭିତରେ ଚୋରମାନେ ଅଛନ୍ତି ବୋଲି ଜାଣିପାରିଲା। ସେ କିଛି ତେଲ ନେଇ ଭଲକି ଗରମ କଲା, ଆଉ ସେ ତେଲକୁ ସବୁ ଡବାମାନଙ୍କରେ ଢାଳିଦେଲା। ସେ ଡବାରେ ଥିବା ସବୁ ଚୋରମାନେ ଗରମ ତେଲରେ ପଡ଼ିକି ମରିଗଲେ। ଚୋରମାନଙ୍କର ସର୍ଦ୍ଦାର ଆସି ଡବା ଖୋଲି ଦେଖିଲା ବେଳକୁ ଚୋରମାନେ ସବୁ ମରିଯାଇଛନ୍ତି। ସେ ବହୁତ ଡରିଗଲା ଆଉ ଆଲିବାବା ଘର ଛାଡ଼ି ପଳାଇଲା। ଏସବୁ କଥା ଆଲିବାବାର ସ୍ତ୍ରୀ ଆଲିବାବାକୁ କହିଲା। ତାପରେ ଆଲିବାବା କେବଳ ସେହି ଗୁମ୍ଫାର ରହସ୍ୟ ଜାଣିଥିଲା, ତେଣୁ ସେ ସବୁ ସମ୍ପତ୍ତିର ମାଲିକ ହୋଇ ଖୁସିରେ ନିଜ ସ୍ତ୍ରୀ ଓ ପିଲାମାନଙ୍କ ସହିତ ଭଲରେ ରହିଲା। ଏଥିରୁ ଆମେ ଶିଖିଲେ, ବେଶୀ ଲୋଭ କରିବା ଭଲ ନୁହେଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you for watching.